ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଆମର ଆଉ ଗୋଟେ ସର୍ଟ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ଦେଖିକି ଭାବୁଥିବେ ତିନି ଭଉଣୀ କୁଆଡ଼େ ବାହାରିଛନ୍ତି ସନ୍ଧ୍ୟାବେଳେ। ତ ଯେହେତୁ ଗତକାଲି ଆମର ଜାଗର, ସେଥିପାଇଁ ଆମେ ଟିକେ ତିନି ଭଉଣୀ ବାହାରି ପଡ଼ିଥିଲୁ ମାଉସୀ ଘରକୁ। ଗଲା ବାଟରେ ଟିକେ ତେଲ ପକାଇଦେଲୁ। ତେଲ ପକାଇ ଗଲା ପରେ ଷ୍ଟେସନାରୀ ଦୋକାନକୁ ଯାଇଥିଲୁ। ଯେହେତୁ ଜାଗର ଅଛି, ମେହେନ୍ଦି ତ ନିହାତି ଦରକାର ଝିଅମାନଙ୍କର। ମେହେନ୍ଦି ପାଇଁ ଟିକେ ଯାଇଥିଲୁ, ମେହେନ୍ଦି ସାମ୍ପୁ ନେଇକି ଆସିଲୁ। ଆସିକି ବାଟରେ ଗଲାବେଳେ ଗୁପଚୁପ୍ ଦେଖିଲୁ। ଗୁପଚୁପ୍ ଦେଖିଲା ପରେ ତ ଆମ ଗାଡ଼ି ଆଉ ଗଡ଼ିଲାନି। ସେଠି ଗୁପଚୁପ୍ ଟିକେ ଖାଇଦେଲୁ। ଖାଇସାରିଲା ପରେ ଯେହେତୁ ମାଉସୀ ଘରକୁ ଯାଉଛୁ, ଟିକେ ଛଣାଛଣି ଜିନିଷ ଟିକେ ନେଇଗଲୁ। ନେଇକି ଚାଲିଲୁ ମାଉସୀ ଘରକୁ। ମାଉସୀ ଘର ଘାଟ କୂଳେ ପହଞ୍ଚିଗଲୁ। ଯେହେତୁ ଘାଟ ଡଙ୍ଗା ପାରି ତାଙ୍କର, ସେଥିପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିଲା। ତାଙ୍କର ଯେହେତୁ ବହୁତ କୁମ୍ଭୀର, ସେଥିପାଇଁ ଏଠି ପୋଷ୍ଟର ମରା ହେଇଯାଇଛି, କୁମ୍ଭୀର ପ୍ରତି ସାବଧାନ। ପୁରା ଆମର ଆଉ ଜଣକୁ ପଛରେ ବସି ଜାଗା ହେଲାନି, ସେ ଫାଇନାଲି ଆଗକୁ ପଳେଇ ଆସିଲା। ତ ସାଙ୍ଗମାନେ, ଯେଉଁ ଲାଇଟ୍ଟା ଦେଖାହେଉଛି, ସେଠି ମାଉସୀ ଘର। ଏତେ ସମୟର ସଫର ପରେ ଫାଇନାଲି ଆମେ ଆସି ମାଉସୀ ଘରେ ପହଞ୍ଚିଗଲୁ। ଯେହେତୁ ଆସିକି ରାତି 7ଟା ବାଜିଲାଣି, ଭୟ ତ ଲାଗୁଥାଏ, ତଥାପି ଆସି ଯେତେବେଳେ ମାଉସୀ ଘରେ ପହଞ୍ଚିଗଲୁ, କି ରିଲାକ୍ସ ସାଙ୍ଗମାନେ, ଭାବି ପାରିବେନି। ସେଠୁ ମାଉସୀ ଘରେ ପହଞ୍ଚିଲା ବେଳକୁ ତାଙ୍କର ପପି ଜଗିକି ରହିଥିଲା ଆମକୁ ସ୍ୱାଗତ କରିବାକୁ। ଏମିତି ଭୋକିଲା ସାଙ୍ଗମାନେ, ମୋ ଭଉଣୀ ଓହ୍ଲେଇକି ଦୌଡ଼ିଛି। ଫାଇନାଲି ଆମେ ଆସିକି ମାଉସୀ ଘରେ ପହଞ୍ଚିଗଲୁ। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହିଲୁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥିବ, କମେଣ୍ଟ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।